Bishwamu! Bishwa! Bishwa! এইটা তো ধারিণী মতো দিয়েছিল হলে এটিকে কোটু আসলা বিশ্ব মতো ঘোষাড়ি ঘোষাড়ি আনবা বেড়ে পকেট রু বাহারি পড়ছে বোধে আসো ভাই আসলে ভাই অদা ছেচিলা বেড়ে ছেচি দিয়েছি গৌরী গৌরী ডক্টর আসলে আহ নাই নে বাবা জমা ব্যস্ত হই এতে মু একদম ঠিক থাকি আহ
ସକାଳ ବାବୁ ସକାଳ ବାବୁ ଭିକି ଭିକି ଦେହରେ ହାତ ଦେଇଛି ସିଏ ଆପେ ଠିଆ ହେଇ ଦେଖୁଛ କ'ଣ ପାଇଁ ଲାଠିରେ ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗି ଦିଅ ଯାଅ ଗାଁ ଲୋକଙ୍କ ଉପରେ କିଏ ଆଖି ଟିକେ ବି ଉଠେଇକି ଦେଖେ ତାହେଲେ ତାର ଅବସ୍ଥା ଏମିତି ହବ ଏତେ ସବୁ ହେଲା ପରେ ବାବା ବେଶ କରି ଡକ୍ଟର ଅଙ୍କଲକୁ କଲ୍ କଲେ ଡକ୍ଟର ଅଙ୍କଲ ଆସିଲା ପରେ ତୁ କହୁଛୁ କିଛି ହେଇନି ଅଙ୍କଲ ଆପଣ ତା କଥା ଜମା ଶୁଣନ୍ତୁ ନାହିଁ ଆପଣଙ୍କ ପାଠ ହିସାବରେ କ'ଣ ହେଇଛି ଦେଖିକି ଟିକେ କହିଲେ ବାପରେ କିଛି ସମୟ ତଳେ ଇଏ ତ ଆମକୁ ପୁରା ଟେନସନ ଦେଇକି ସକ୍ କରେଇ ଦେଇଥିଲା ସେତେବେଳେ କ'ଣ ହେଇଥିଲା ତମେ ମତେ କୁହ ହଠାତ୍ ତା ମୁଣ୍ଡକୁ ଧରି ବସିଲା କ'ଣ ହେଲା ନା କେଜାଣି ତା ମୁଣ୍ଡକୁ ଜୋରରେ ମାରିଲା ଉଫ୍ ଆହ କେତେ କ'ଣ ସବୁ ପାଟିରୁ ବାହାର କଲା ଆମେ ଏସବୁ ବୁଝିବା ଆଗରୁ ତାର ବଡି ଥରିବା ଆରମ୍ଭ ହେଲା ପୁରା ହୋଲ୍ ବଡି ଥରିଲା ଆଉ ଧୀରେ ଧୀରେ ଆଖି ବନ୍ଦ କରିଦେଲା ଡକ୍ଟର ଅଙ୍କଲ ଆପଣ ଆସି ପହଞ୍ଚିଲା ବେଳକୁ ମ୍ୟାଡାମ୍ କ'ଣ କରୁଛନ୍ତି ନା ମୋନାଲିସା ଷ୍ଟାଇଲରେ ଓଠ ଚିପି ହସୁଛନ୍ତି ଅଙ୍କଲ ତାକୁ ତିନି ଚାରିଟା ବଡ ବଡ ଇଞ୍ଜେକ୍ସନ ପଡ଼ିଲେ ଯେମିତି ତାର ଡ୍ରାମା କମ୍ପାନୀଟା ପୁରା ବନ୍ଦ ହେଇଯିବ ଏଭ୍ରିଥିଙ୍ଗ ଇଜ୍ ନର୍ମାଲ ଆପଣ ଅଯଥାରେ ବ୍ୟସ୍ତ ହେଇପାରିଲେ
ठीक अच्छे एवं मुझे आसुच रोग स्वप्न तुते राजकुमार सहित लव हेजानी तो ତତେ ଏଗୁଡ଼ା କ'ଣ ଲାଗୁଛି ମୁଁ ଜାଣିନି ହେଲେ ମୋତେ ଏସବୁ ପୁରା ଭେଳିକି ଭଳିଆ ଲାଗୁଛି ଠିକ୍ କହିଛ ମା ଭେଳିକି ପ୍ରଥମେ ତ ସାପ ବିଷ କାଟୁକ ଲାଗେ ତାପରେ ନା କିଛି ରୋଗ ହେଉଛି ନା କିଛି ବେମାରୀ ବି ହେଉଛି ତାକୁ ଏ ଗୌରୀ ମୋତେ ଗୋଟେ ରହସ୍ୟ ଭଳିଆ ଲାଗିଲାଣି ଆଉ ହଠାତ୍ ତା'ର କ'ଣ ହେଉଛି ସେ କଥା ସିଏ ନା ଆମକୁ ବୁଝାଉଛି ନା ଆମେ ତାକୁ ଦେଖି କିଛି ବୁଝିପାରୁଛେ ଏମିତିକି ଦେଖ ନା ଡକ୍ଟର ବି ଆସି କହିଦେଇଗଲେ କାରଣ ନା ଏଭ୍ରିଥିଙ୍ଗ ଇଜ୍ ନର୍ମାଲ ଏସବୁ ଭେଳିକି ନୁହେଁ ତ ଆଉ କ'ଣ ସତଲୁ ଝିଅ ଏସବୁ ଦେଖିଲା ପରେ ମୋ ମୁଣ୍ଡ ଆଉ ଜମାରୁ କାମ କରୁନି ମା ଯେଉଁଟା ହେବା କଥା ନୁହେଁ ସେଇଟା ହେଉଛି ମାନେ ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି କିନ୍ତୁ କ'ଣ ସେ କାରଣ ସେଇ ଚାଲି ସେଇ ସାହସ ସେଇ ଠାଣି ସେଇ ଚାଲି ଆଉ ସେଇ ସାହସ ମାନେ ଦେଖୁ ଦେଖୁ ତାଙ୍କ ରୂପଟା ଆଖି ସାମ୍ନାକୁ ଚାଲି ଆସୁଛି ରେ ବାବା କାହା ରୂପ ଜମିଦାର ଆଜ୍ଞା ଗମ୍ଭୀରାଗଡ଼ର ରାଜା ଦର୍ପନାରାୟଣ ସାମନ୍ତ ତାଙ୍କ କଥା ତ ଜାଣିନଥିବୁ ସିଏ ଥିଲେ ଗମ୍ଭୀରାଗଡ଼ର ଚଳନ୍ତି ଠାକୁର ଆଜି ତୋତେ ଦେଖି ଲାଗିଲା ଠାକୁରେ ପୁଣି ମଣିଷ ରୂପରେ ଗମ୍ଭୀରାଗଡ଼ରେ ପାଦ ଦେଇଛନ୍ତି ଏବେ ଗମ୍ଭୀରାଗଡ଼ରୁ ଅକାଳ ଘୁଞ୍ଚିଯିବ ଏଠି ଆଉ କେହି ଗୋଲାମ ରହିବେନି ଜମିଦାର ଆଜ୍ଞା ସବୁବେଳେ କହୁଥିଲେ ପରା ସିଏ ନୁହଁ ଆମେ ସମସ୍ତେ ଏ ଗଡ଼ର ମାଲିକ ଏବେ ତୋ କଥା ଶୁଣିଲା ପରଠୁ ଜମିଦାର ଆଜ୍ଞାଙ୍କ କଥା ସବୁ କାନରେ ବାଜିଯାଉଛି ରେ ବାବା ଲାଗୁଛି ତୁ କହିଲେ ଜମିଦାର ଆଜ୍ଞା କଥା କହୁଛନ୍ତି ଆଉ ମୋତେ ତ ଲାଗୁଛି ତୁ ହେଉଛୁ ଦର୍ପନାରାୟଣ ସାମନ୍ତଙ୍କ ଅଂଶ ବୁଢ଼ୀମା ତମକୁ କେମିତି କହିବି ଯେ ମୁଁ ତାଙ୍କରି ଅଂଶ ହେଲେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି ସେଇଟା ପୂରଣ ନ ହେବା ପର୍ଯ୍ୟନ୍ତ ମୋତେ ମୋ ପରିଚୟ ଲୁଚାଇ ରଖିବାକୁ ପଡ଼ିବ ମୁଁ ଗୋସେଇଙ୍କୁ କଥା ଦେଇଛି ମୋ ପରିଚୟ ଆଉ ଉଦ୍ଦେଶ୍ୟ ବିଷୟରେ କାହାକୁ କିଛି ବି ଜଣେଇବି ନାହିଁ ବାବା
କ'ଣ ଭାବୁଛୁ? କିଛି ନାହିଁ, ଖାଲି ଏତିକି ଭାବୁଛି କେମିତି ଆପଣମାନଙ୍କଠାରୁ ବିଦାୟ ନେଇ ଏ ଗାଁ ସୀମାଟି ବାହାରି ଯିବି। ପ୍ରକୃତରେ ଆପଣମାନଙ୍କୁ କି ଏ ଗାଁକୁ ଛାଡ଼ିବାକୁ ମୁଁ ମନ ଜମା ବି କହୁନି। ଖାଲି ଗୋଟେ ଅଜଣା ସମ୍ପର୍କର ବନ୍ଧନ ମୋତେ ପଛରୁ ଭିଡ଼ି ଧରୁଛି। ତାହେଲେ ତୁ ଯାଉଛୁ କାହିଁକି ରେ ବାବା, ଏଇଠି ରହିଯାଉନୁ? ଆଜି ମୋତେ ଯିବାକୁ ହବ ମା, ହେଲେ ମୁଁ କଥା ଦେଉଛି ମୁଁ ବହୁତ ଜଲ୍ଦି ପୁଣି ଫେରିବି। ବାବାରେ, ତତେ ମୋର ଆଉ ଗୋଟେ ବିନତି। ବିନତି ନୁହେଁ ମା, ଆଦେଶ କର। ଆଉ ଟିକେ ଗଲେ ସଞ୍ଜ ନଇବ, ରାତି ମାଡ଼ି ଆସିବ, ଆଉ ଏଇଠି ରାତିଟା ବହୁତ ଭୟଙ୍କର। ତେଣୁ ତୁ ଆଜି ରାତିଟା ଏଇଠି ରହିଯା ବାବା, କାଲି ସିନ୍ଦୁରା ଫାଟିବା ପୂର୍ବରୁ ଚାଲିଯିବୁ। କିନ୍ତୁ ମୁଁ ବାବୁ, ବଡ଼ ଜଣେ କହୁଛି କଥା ଶୁଣ ବାବୁ, ଆଜି ରାତିରେ ଆମ ସାଥିରେ ତୁମେ ମିଶିକି ଖାଇବ। ଇଏ କହୁଛି ମାନେ ଠିକ ଅଛି, ଆଜି ମୁଁ ଏଇଠି ରହିବି। ଠିକ ଅଛି, ମୁଁ ଆଜି ଏଇଠି ରହିଯିବି। ଇଏ ଆଜି ଏଇଠି ରହିବ, ଏ ଖବରଟା ହୁଜୁରଙ୍କୁ ଯାଇକି ଜଣାଇବାକୁ ପଡ଼ିବ। ସବୁ ବର୍ଷ ତତେ ସେ ସେମ୍ ଜିନିଷ ବତାଉଛି, ଆଉ ତୁ ସେ ସେମ୍ ଜିନିଷରେ ହିଁ ଭୁଲ କରୁଛୁ। ଦି, ମୁଁ ଭୁଲ କରିନି, ଭୁଲ ତୁ କରୁଛୁ। କ'ଣ ହେଲା? ଭୁଲ ମୁଁ କରୁଛି? ମୋ ପରି ଗୋଟେ ୟୁଜଲେସ୍କୁ ରୋଷେଇ ପାଠ ପଢ଼ିବାଟା ଭୁଲ ନୁହଁ କି? ଏଇ ବାଇ ଦ ୱେ, ପ୍ରତିବର୍ଷ ତୁ ସେ ସମାନ ଭୁଲଟା କାଇଁ କରୁ? ଓ ହ୍ୟାଲୋ, ତୋର ସେ ସିଆଣିଆ କଥା ଗୁଡ଼ା ତୋ ପାଖରେ ଥାଉ ହେଲା। ଆରେ ୟୁଆର୍ ଅ ଗର୍ଲ, ରୋଷେଇବାସ ନ ଶିଖିଲେ ଶାଶୁଘର ଅସୁବିଧାରେ ପଡ଼ିବୁନି? ଶାଶୁଘର ଶାଶୁଘର ଗଲେ ତ, ଶାଶୁଘର ଗଲେ ତ ମାନେ ତୁ କ'ଣ ବାହା ହବୁନୁ ନା କ'ଣ? ବାହା ହବନି, ଟିନା ଭାଇ ପୁଣି ବାହା ହବନି, ଅଲବତ୍ ବାହା ହବ। ଖୋଜି ଖାଜିକି ଏମିତି ଟୋକାକୁ ବାହା ହେବି ଯେ ତା ଶ୍ୱଶୁର ଘରେ ଘର ଜୁଇଁ ରହିବ, ତାପରେ ପ୍ରୋବ୍ଲେମ୍ ସଲ୍ଭ। ଆଚ୍ଛା, ତା ମାନେ ସିଏ ସେ ଆମ ଘରେ ରହିବ? ଦେଖ, ସିଏ ତା ବାପ ଘରେ ରହୁ କି ତା ଶ୍ୱଶୁର ଘରେ ଘର ଜୁଆଇଁ ହେଇ ରହୁ, ଅଲଟିମେଟଲି ରୋଷେଇ ତ ତତେ ହିଁ କରିବାକୁ ପଡ଼ିବ ନା। ନା ତୁ ତାଙ୍କୁ କହିବୁ, ହେଇଟି ଶୁଣୁଛ, ମୋ ପାଇଁ ତମେ ଆଜି ଟିକେ ରୋଷେଇ କରିଦେବ। ହଁ, ତାକୁ କାଇଁ କହିବି? ତୁ କ'ଣ ନଥିବୁ କି? ତୋ ସହିତ ମିଶିକି ଘାସ ଘୁସ ଯାହା ପାଇବୁ ସିଝେଇକି ତାକୁ ଖୁଆଇବୁ। ମୁଁ ତ ଗୋଟେ କଥା ଭୁଲି ଯାଇଥିଲି, ମୋ ସ୍ୱାମୀ ବାହା ହେଇ ଘରକୁ ଘର ଜୁଇଁ ହିଁ ଆସିଲା ବେଳକୁ ତମେ ତ ମ୍ୟାଡ଼ାମ୍ ଘରେ ନଥିବ, ତମେ ତ ବାହା ହେଇକି ତମ ଶାଶୁଘର କିଚେନରେ ବିଜି ଥିବ ନା। ମିଳିଗଲା, ମତେ ଗୋଟେ ବଢିଆ ଆଇଡିଆ ମିଳିଗଲା, ପୁରା ୱଣ୍ଡରଫୁଲ। ଆଚ୍ଛା ଦି, ତତେ ଗୋଟେ ଆଇଡିଆ କହିବାର ଅଛି। ଆମେ ଦି ଭଉଣୀ ଯଦି ଗୋଟେ ଘରେ ଯାଇ ବାହା ହୁଅନ୍ତେ ତାହେଲେ କେମିତି ହୁଅନ୍ତା? ଭଲ ହୁଅନ୍ତା ନା? ତୁ ବଡ ପୁଅକୁ ବାହା ହବୁ, ଆଉ ମୋ ସାନ ପୁଅକୁ ବାହା ହେବୁ, ଦି ଭଉଣୀ ଗୋଟେ କିଚେନରେ କାମ କରିବା, ଆଉ ଯେତେ ହେଲେ ବି ତୁ ମୋ ଭଉଣୀ ଗୌରୀ ଦି। ଗ୍ରେଟ ନା? ଗୌରୀ ଦି ଇଜ୍ ଅଲୱେଜ୍ ଗ୍ରେଟ। ଠିକ କହିଛି ନା? ଦେଖ, ଆମେ ଦି ଭଉଣୀ ଗୋଟେ ଘରେ ବାହା ହବା, ଗୋଟେ କିଚେନରେ କାମ କରିବା, ଯେହେତୁ ମୁଁ ତ ବଡ଼ ଭଉଣୀ ତ ସବୁ କାମ ବି କରିବି। ହଁ,
माय डियर सिस्टर गोटे कथा टिके मने रखता से घरे मु तो बड़ भूणी नुह बड़ जा हेजबी आ जेहेतु तू मो सान जा तेणु मु जा कहबी तते तो सब मानिबा को पड़िबो।